नमस्कार ମୁଁ ବୃନ୍ଦାବତୀ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଇଟ୍ସ ଆୱାର ଚଏସ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇଛି ଯାହାର ନାଁ ହେଉଛି ଚିଙ୍ଗୁଡ଼ି ପତ୍ରପୋଡ଼ା। ଏଇଟା ଆମ ଓଡ଼ିଆର ଗୋଟେ ଅଥେଣ୍ଟିକ୍ ଡିଶ୍। ତେବେ ଚାଲନ୍ତୁ ଡେରି ନକରି ୟାର ପ୍ରସ୍ତୁତି ପ୍ରଣାଳୀ ଦେଖିବା। ଚିଙ୍ଗୁଡ଼ି ପତ୍ରପୋଡ଼ା ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ଗୁଡ଼ିକୁ ଚାଲନ୍ତୁ ଦେଖିନେବା। ଏଇଟା ମୁଁ 250 ଗ୍ରାମର ଚିଙ୍ଗୁଡ଼ି ନେଇଛି। ୟାକୁ ଭଲସେ ମୁଁ କ୍ଲିନ୍ କରି ନେଇଛି, ଦେଖିପାରୁଥିବେ ଭଲସେ ମୁଁ କ୍ଲିନ୍ କରି ନେଇଯାଇଛି। ଚିଙ୍ଗୁଡ଼ି ପତ୍ରପୋଡ଼ା ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ଚାଲନ୍ତୁ ଦେଖିନେବା। ମୁଁ ଏଇଠି 250 ଗ୍ରାମର ଚିଙ୍ଗୁଡ଼ି ନେଇଛି, ଯେଉଁଟାକି ଭଲସେ କ୍ଲିନ୍ କରି ନେଇଛି। ଏହାର ମୁଣ୍ଡ, ଖୋଳପା ଆଉ ଗୋଡ଼ ଗୁଡ଼ାକ ଛଡ଼େଇ ନେଇଛି, ଭଲସେ କ୍ଲିନ୍ କରି ନେଇଯାଇଛି। ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ି ନେବେ, ଦେଲେ ଭଲ ହେବ। ଏଇଟା ମୁଁ ହେଉଛି ସୋରିଷ 1 ଚାମଚ, ଜିରା 1/2 ଚାମଚ, ଶୁଖିଲା ଲଙ୍କା, ରସୁଣ ନେଇଛି। ୟାର ଗୋଟେ ପେଷ୍ଟ ବନେଇବାକୁ ପତ୍ରପୋଡ଼ା ପାଇଁ ଏଇଟା ହେଉଛି ସବୁ ମେନ୍ ଇନଗ୍ରେଡ଼ିଏଣ୍ଟ। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ, 3ଟା କଞ୍ଚା ଲଙ୍କା, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, କିଛି ରସୁଣ କୋଳା, ଯେଉଁଟା ଗାର୍ନିସିଂ କରିବା ପାଇଁ ନେଇଛି। ଏଇଟା ହେଉଛି କାଶ୍ମୀରୀ ଲଙ୍କାଗୁଣ୍ଡ, ଇଏ ହଳଦୀ, ସ୍ୱାଦ ଅନୁସାରେ ଲୁଣ, ସୋରିଷ ତେଲ, ଆଉ ଏଇଠି ମୁଁ ଭିନେଗାର ନେଇଛି। ଆପଣମାନେ ଚାହିଁଲେ ଲେମ୍ବୁ ନେଇପାରିବେ। ଆଉ ମଧ୍ୟ ଆପଣମାନେ ଚାହିଁବେ ଯଦି ଧନିଆ ପତ୍ର ନେଇପାରିବେ, ଯେହେତୁ ମୋ ପାଖରେ ନାହିଁ ମୁଁ ନେଇନାହିଁ। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ପ୍ରଥମେ ଆମେ ଚିଙ୍ଗୁଡ଼ିରେ ହଳଦୀ ପକାଇବା, ତାପରେ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବା। କାଶ୍ମୀରୀ ଲଙ୍କାଗୁଣ୍ଡ ରାଗ କମ୍ ଥାଏ, ଟିକେ କଲର୍ ଭଲ ଦେଇଥାଏ, ସେଥିପାଇଁ ୟାକୁ ଆମେ ପକାଇବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। जो आम पेस्ट बनईलु सोरिष, जीरा, रसुण, शुखिला लंका, तार से आम 3 चामच देलु, सॉरी 2 चामच पकेलु। तापर जो आम कंचा पियाज, टमाटो, कंचा लंका जो रखी काटिकी रखी ताको आम पकेबा। आउ जो रसुण कुला रखी ताको मध्य आम खंड खंड करी काटी देइथिलु, ताको भी मध्य आम पकेबा। या परे गोटे छोट चामच विनेगार पकेबे। आपण माने चाहिए लेंबू पकई पारिबे, जेहेतु मो पाखरे नथिला तेणु मु विनेगार पकेइली। आपण माने चाहिए मध्य धनिया पत्र छोट छोट खंड खंड काटिकी पकई पारिबे, जेहेतु मो पाखरे नथिला तेणु करी मु पकई नथिली। यापर सोरिष तेल ऊपर पकईदवा। तापर हल्का हाथ रे ए सब सामग्री गुड़ी को हल्का हाथ रे गोलैदवा। एबे हमर चिंगुड़ी पत्र पोड़ा ପାଇଁ चिंगुड़ी पूरा प्रस्तुत अछि। तापर नेक्स्ट प्रोसीजर को जी एबे हमें रखिथिबा कदली पत्र को भलसे धोई आनी निआरे टिके सेकिदबा। या फल कदली पत्रटी मझिरू चिरी जीवनी। कदली पत्रटी भलसे सेकी हो जाइए। एबे हमें किसी सोरिष तेल नहीं हाथ में खेलईदबा, जहाँफल आम भल बास्ना आसो। सोरिष तेल प्लस कदली पत्र यार भल बास्नाटे आसो।
एबे आम कदली पत्रटी पूरा रेडी अच्छी। चलतु एबे आम रखिथिबा चिंगुड़ी को पकेଇବା। चिंगुड़ी को रखी सारा पर या भलरे बांधी देबे। आपण माने चाहिले सूता मध्य यूज करि परिबे। भलसे बांधिबे जेमिति तार कौनसी साइड रू मसला कि चिंगुड़ी जेमिति बाहर को न बाहर। गोटे नॉनस्टिक पैन नब से किसी सोरिष तेल पकेबा। सोरिष तेल पकईकि चारिआडे खेलईदबा। टिके गरम हो सारा पर रखिथिबा चिंगुड़ी को पकईदबा। चिंगुड़ी पकई सारा पर हमें कवर देदेबा। कवर टी को 15 मिनट पर्यंत रखा वन साइड। 15 मिनट पर पुणी या अदर साइड को उल्टे दबा। 15 मिनट हो सारा। चिंगुड़ी आमर गोटे साइड भलसे सीझीगला। एबे पातिया साहाय्य अन्य साइड को उल्टे दबा।
15 ମିନିଟ୍ ହେଇଗଲାଣି। ଏବେ ଆମେ କଭରଟିକୁ ବାହାର କରି ପତ୍ରପୋଡ଼ାକୁ ବାହାର କରିନେବା। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ପତ୍ର ଗୁଡ଼ାକ ବି ଆମର କଞ୍ଚା ପତ୍ର ଗୁଡ଼ାକ ବି ଶୁଖିଯାଇଛି, ପୋଡ଼ି ହେଇଯାଇଛି, ବହୁତ ସୁନ୍ଦର ହେଇଯାଇଛି। ଏବେ ଆମର ପତ୍ରପୋଡ଼ା ପୁରା ରେଡ଼ି ଅଛି। ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସ୍ମେଲ୍ସ ନାଇସ୍। କଦଳୀ ପତ୍ର ଆଉ ସୋରିଷ ବଟାର ବାସ୍ନା ବହୁତ ସୁନ୍ଦର, ଆଉ ଖାଇବାକୁ ବି ବହୁତ ସୁଆଦିଆ ହେଇଥିଲା। ଆପଣମାନେ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ଦେଖିଲେ ତ ପ୍ରସ୍ତୁତ ପ୍ରଣାଳୀ କେତେ ସହଜ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଥ୍ୟାଙ୍କ୍ସ ଫର୍ ୱାଚିଂ।